ନମସ୍କାର ଭାଇମାନେ, ସାଧାରଣ ଲୋକ। ଆଜି ସେଇ ଅସାଧାରଣ ଭିଡ଼ିଓ। ଆଜି ଓଡ଼ିଶାବାସୀ ଜନସାଧାରଣଠୁ ଧରିକି ତୃଣ ତରୁଲତାଠୁ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର। ଭାଇମାନେ, ଆପଣମାନେ କହିବେ କାହାକୁ କ'ଣ ନମସ୍କାର କରିବ କାହାକୁ? ସୁଜ୍ଞାନୀ, ଜ୍ଞାନୀ, ମାନି, ହାନି ସମସ୍ତଙ୍କୁ ମୋର ନମସ୍କାର କରୁଛି। ଏମିତିକି ବେଙ୍ଗ, ସାପ, କୁକୁର, ବିଲେଇ ସମସ୍ତଙ୍କୁ ମୋର ପ୍ରଣାମ ଅଛି। ଜ୍ଞାନ ଚେତନର କଥାଟା କହିବି, ଯେଉଁ କଥାଟି କହିଥିଲି ଡିସେମ୍ବର ମାସ 12 ତାରିଖ 2023 ମସିହାର କଥାଟା କହିଥିଲି, ଯେଉଁଟାକି ମୋର ଟିକେ ଭାଇରାଲ ହୋଇଥିଲା। 2.4K view ହେଇଥିଲେ ଆଉ 175 ଜଣ ଲୋକ ମାତ୍ର ଲାଇକ୍ କରିଥିଲେ। ମୁଁ ସେଇଭଳି କହୁଛି, ମୋର ମାତ୍ର 175 ଜଣ ଲୋକ ମୋ ଭିଡ଼ିଓକୁ ଲାଇକ୍ କରିଥିବାରୁ ମୁଁ ଧନ୍ୟବାଦ। କାରଣ ଯେମିତି ମନ୍ତ୍ରୀ, MLA, MP ସମସ୍ତେ କୁହନ୍ତି ଆମେ ହେଉଛି 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ସେଇଭଳି ମୋର ପରିବାର ହେଉଛି ଜମା 175 ଜଣ, ଯେଉଁଠିକି ମୋତେ ଲାଇକ୍ କରିଥିଲେ। ଆଜି ସାଧାରଣ ଲୋକ ସମସ୍ତଙ୍କର ପାଖରେ ଆଜି ଭିଡ଼ିଓଟି ପହଞ୍ଚଉଛି। ତୃଣ ତରୁଲତାଠୁ କୀଟ ପତଙ୍ଗ ସମସ୍ତଙ୍କୁ, ଏମିତିକି କୁକୁର ବିଲେଇକି ମଧ୍ୟ ମୁଁ ନମସ୍କାର କରୁଛି। ଆପଣ କହୁଥିବେ କୁକୁରଟା ଏତେ ହୀନ ଜୀବ, ଆପଣ ତାଙ୍କୁ ନମସ୍କାର କରୁଛନ୍ତି। ହଁ ଭାଇ, ସେଇ ହୀନ ଜୀବ ପାଇଁ ସବୁ 33 କୋଟି ଯଦି ଦେବତା ଅଛନ୍ତି, ସମସ୍ତେ ଗୋଡ଼ ତଳେ ପଡ଼ିଥିଲେ ଥରେ କୁକୁରର। କାହିଁକି ନା ମହାଦେବଙ୍କର ବାହନ ହେବାକୁ। ସେଇଭଳି ସାଧାରଣ ଲୋକର ଆଜି ସେଇ ପଞ୍ଚିଂ ଭିଡ଼ିଓ ରଖୁଛି। ସମସ୍ତ ପିଲା କଲେଜ ଯେଉଁମାନେ ପାଠ ପଢ଼ୁଥିଲେ, ସମସ୍ତଙ୍କୁ 10,000 ଆଉ 9,000 ଟଙ୍କା ଦିଆଗଲା। କହିଲେ ଜ୍ଞାନୀମାନେ ସବୁ ବାଟ ବଣା ହେଇଯିବେ। ସାଧାରଣ ଲୋକ ହିସାବ କରିକି କହିଥିଲା, ଗତ ବର୍ଷ ଡିସେମ୍ବର ମାସ 12 ତାରିଖ 2023 ମସିହାର ଭିଡ଼ିଓଟି ଆପଣମାନେ ଦେଖିବେ। ସାଧାରଣ ଲୋକ ମୁଁ କହେ ନା ଭାଇ, ମୁଁ ମୋଠି ମୁଁ ଜ୍ଞାନ ନାହିଁ କି ବିଦ୍ୱାନ ନୁହଁ, କିଛି ନୁହଁ। ଶୂନ୍ୟକୁ ଯେମିତି ପଠାଣି ସାମନ୍ତ ନଳରେ ଅନେଇକି କହୁଥିଲେ ଗ୍ରହମାନଙ୍କର ସ୍ଥିତି, ସେମିତି ଶୂନ୍ୟରୁ ଆମେ ଚିନ୍ତା ଚେତନାରେ କହୁଛୁ। ଗୋଟେ ଭୋଟର ଭୋଟ ଦେବ, ତାକୁ 500 ଟଙ୍କା ସାଙ୍ଗରେ ଗୋଟେ ଚାଖେଣ୍ଡିକିଆ ମଦ ଦେଉଛନ୍ତି। ଆସିଗଲା ଏବେ ଭୋଟ ବେଳ। 500 ଟଙ୍କା 365 ଦିନ ପାଇଁ ଦିଅନ୍ତି। ସେ ଲୋକଟାର ଦିନକର ମଜୁରୀ କେତେ ହେଲା? କଲେଜରେ ପାଠ ପଢ଼ୁଥିବା ପିଲା, ପୁଅ ପିଲାମାନଙ୍କୁ ଦିଆଗଲା 9,000 ଟଙ୍କା ଆଉ ଝିଅ ପିଲାମାନଙ୍କୁ ଦିଆଗଲା 10,000 ଟଙ୍କା। ତାହେଲେ ସେଇ ପୁଅ ପିଲା ଆଉ ଝିଅ ପିଲାଙ୍କର ଦିନକର ମଜୁରୀ କେତେ ହେଲା? ସାଧାରଣ ଲୋକ ଆଜି ସେଇ ଚିନ୍ତା କଥା କରିଛି, ଚେତନରେ ଦେଖୁଛି। 365 ଦିନରେ ଯଦି ଗୋଟେ ବର୍ଷ ହୁଏ, ଯେଉଁ ସରକାର ଆମକୁ ଶାସନ କରିଲେଣି ସିଏ କଲେ 25 ବର୍ଷ। ତେଣୁ କହିଛି ଯେଉଁ ଜ୍ଞାନର କଥା, ଯେଉଁ ମହାପୁରୁଷ ମହାମୁନିମାନେ କହିଲେ ଜ୍ଞାନୀମାନେ ବାଟବଣା ହେଇଯିବେ, ସେଇ କଥାଟି ଆଜି ପର୍ଯ୍ୟନ୍ତ କେହି ଓଡ଼ିଶାବାସୀ ଜାଣିନାହାନ୍ତି। ସମସ୍ତେ ଭାବିଲେ ଆମକୁ 10,000 ମୋ ପୁଅକୁ ଦେଇଦେଲା, କିଏ କହିଲା ମୋ ଝିଅକୁ 10,000 ଦେଲା, ମୋ ପୁଅକୁ 9,000 ଦେଇଛି। ଆଉ ଗୋଟେ ଗୋଟେ ଛୋଟ ବ୍ୟାଗ୍ ଆଉ ବଡ଼ ବ୍ୟାଗ୍ ଦିଆଯାଇଛି। କିନ୍ତୁ ଚେତା ଚେତନର କଥା ଆଜି ଚେତେଇ ଦେଉଛି ସାଧାରଣ ଲୋକ। 4.5 କୋଟି ଓଡ଼ିଶାବାସୀ ଭିତରେ ଯଦି ମନ୍ତ୍ରୀ, MLA, MP ଅଛନ୍ତି, ତାଙ୍କୁ କାଟିକି ରଖିଦେଇକି ଆପଣ ଚିନ୍ତାରେ କରନ୍ତୁ ଆପଣଙ୍କର ନମ୍ବର ସଂଖ୍ୟା କେତେ। 365 ଗୁଣନ 25 ବର୍ଷ ସମାନ ହେଲା କେତେ ନା 9,125 ଦିନ। ଆପଣ ପୁଅ ପିଲାଙ୍କୁ କେତେ ଟଙ୍କା ଦେଲେ ନା 9,000 ଟଙ୍କା। ରେ ଜ୍ଞାନୀ ଶିକ୍ଷିତ ପିଲା, ତମର ଦିନକୁ କେତେ ମଜୁରୀ ପଇଲା ହିସାବ କର ନା। କେତେ ପଇଲା ନା ତୁମର ପଇଲା 0.98630 ଟଙ୍କା ପଇଲା। ତମମାନଙ୍କର ଏତିକି ପଇସା ପଇଲା ଦିନକର ମଜୁରୀ। କିନ୍ତୁ ତମ ପିତାମାତାଙ୍କ ଆଗରେ ଗାରିମା ଦେଖେଇ କହୁଛ ଆମକୁ ନବୀନ ଓଡ଼ିଶା ବା ନୂଆ ଓଡ଼ିଶାର ପାଠ୍ୟକ୍ରମରେ ଆମକୁ ଆମ କଲେଜ ତରଫରୁ ମିଳିଲା 9,000 ଟଙ୍କା ଆଉ ଝିଅ ପିଲାମାନଙ୍କୁ। 10,000 ଟଙ୍କା। ଲୋ ମା, ଯୋଉ ନାତୁଣୀ, ତମମାନଙ୍କୁ କେତେ ଟଙ୍କା ଲେଖା ପଇଲା? ପାଠ ପଢ଼ିଛ କଲେଜରେ। ଆଜି ସାଧାରଣ ଲୋକ ତମକୁ ଚେତେଇ ଦଉଛି। 365 ଗୁଣନ 25 ବର୍ଷ ସମାନେ କେତେ ଟଙ୍କା ପାଇଲ? ନା 10,000 ଟଙ୍କା। 10,000 ଟଙ୍କା ଯଦି ତୁମେ ପାଇଲ, କେତେ ଦିନ ହେଲା? ନା 9125 ଦିନରେ ତମେ 10,000 ଟଙ୍କା ପାଇଲ। ଦିନକୁ ପଇଲା 1.095890 ଟଙ୍କା ତମେ ପାଇଲ। ତମର ଔକାତ, ଶିକ୍ଷିତ ପିଲା, 25 ବର୍ଷରେ ତମର କ'ଣ ଜମା ଏ ଟଙ୍କାଟାର ଦାମ ତମର ମାତ୍ର ଟଙ୍କାଟା। ସେଇ କଥାଟି ଆଜି ସାଧାରଣ ଲୋକ ଅସାଧାରଣ ଭିଡ଼ିଓ ରଖୁଛି। ଆଉ ଯେଉଁ ଚାଷୀ ଭାଇମାନେ, ଯେଉଁ ଜନସାଧାରଣ ଓଡ଼ିଶାବାସୀ 500 ଟଙ୍କା ଲେଖା ନେଇକି ଭୋଟ ଦଉଛ, ଭାଇ, ତମେ କେତେବେଳେ ହିସାବ କରିନ ତମର ଔକାତ କେତେ? ତମେ 500 ଟଙ୍କା ନେବ, ଗୋଟେ ବର୍ଷ ପାଇଁ ଭୋଟ ଦେବ। କିନ୍ତୁ ଚିନ୍ତା କରିବାର ଅଛି, ଗୋଟେ ବର୍ଷ କହୁଛି 365 ଦିନ, ତା ଭିତରେ ତମର ସେ ଦିନଟି ବି ମଧ୍ୟ ତମେ ମୂଲ୍ୟ ପାଇବାର ଯୋଗ୍ୟ ହେଉଛ। ତେଣୁ 365 ହରଣ 500 କେତେ ହେଲା? 1.3698633333, ଲମ୍ବେଇ ଦିଅ, 000 ଯେତେ ହେଲା। ଜ୍ଞାନୀମାନେ ବାଟ ବଣା ହେଇଯିବେ। ମୁଁ ସେଇ କଥାଟି କହିଥିଲି, ଯଦି 300 ଶହ କୋଟି ଟଙ୍କା ବାହାରିଥିଲା, ସେଇ ଡିସେମ୍ବର 12 ତାରିଖ ଭିଡ଼ିଓରେ କହିଥିଲି। ମୁଁ କହିଲି, ଯଦି ଜ୍ଞାନୀମାନେ ଅଛ, ହିସାବ କର। ଆମ ଓଡ଼ିଶାର ଜନସଂଖ୍ୟା 4.5 କୋଟି, ସାରା ଭାରତ ବର୍ଷର ହେଉଛି 140 କୋଟି। ତାହେଲେ ମୁଖ୍ୟମନ୍ତ୍ରୀ ଠାରୁ